ଈଶ୍ୱର ଆଜିସୁ ଗୈକୁନାନେ ଅତଗଡ଼ାଗ ସୈନିକ ଲେ ଆଜିସୁ କୁରୁଷବ ଅଟେଶ କୁନ୍ଥୁର୍ଗୁ ଜିଉଦି ନେତାଲେ ଆପିଲା ତ ସୁନୋ ଯେ ଗୀତେର ମିଥ ସୁସୁନା ଯିଶୁ ସୁନୋ ତା ଯେ ମାଇ ତିନ ଦିନ ତୁର୍ଗୁ ଗୈକୁନାନେ ତଗଡ଼ା ତା ଯା ଲୋନା ମିଣ୍ଡା ସତୈ ରେସାଙ୍ଗ ବ ଜାଗବାର ଦିତା ମାରି ମାମାକ ପାଲାଇ ଡେନ୍ତା ଯେ ଶିଷଲେ ମାଇନା ଗୈକୁନ୍ ଆ ଗାଗଡ଼ ଚର୍ଲ ସେ ଆରୁଙ୍ଗେ ଯଦି ମାଏଲେ ଚର୍ଲ ରୁମ୍ତା ଗୀତିନ୍ ଲ ଯିଶୁ ଗୈକୁନ୍ ରେମଲେନ୍ ନାନେ ତଗଡ଼ା ଗୀତା ଡ ସେ ସୁନ୍ତ ପିଲା ତ ସୁନ ହୋଇକା ଆ ସୈନିକଲେ ରୁଙ୍ଗସେ ପେଲେ ଗଗଙ୍ଗ ଯାକ ଆ ରେସାଙ୍ଗ ଟାନ୍ ବାନି ଯତନ ଡେମ୍ ଆତିନେ ମାଏଲେ ରେସାଙ୍ଗନା ଗାରିବ ଡେକୁନ୍ ଆ ବିରେଲେ ସିଲ୍ ଡେମ ମାରି ଆର ଆ ସୈନିକଲେ ଜାଗାୟ ମେର୍କି ଯାସା ଆତିନ୍ ମଡ଼ ଚର୍ଲ ସେ ରୁଙ୍ଗ ଇ ଆଗଙ୍ଗଥା ଆଜିସୁ ଆଥିଲକୁନ୍ ମାର ମିସିଂ ପୁଣ୍ଡବାରନା ଦିନ ଡିଗା ଗୀତିନ୍ ଦିନ ରେସାଙ୍ଗ ବ ଇ ପାଲାଇ ଜିଉଦେ ଲେନା ଆଦେଶ ଆଡ଼ିତା ଗୀତିନ୍ ସା ପୁଣ୍ଡବାରନା ଦିନନା ମାର ମିସିଂ ବରୁଞ୍ଜୁର ଜବର ସେଲା ନେଲେ ଯିଶୁନା ରେସାଙ୍ଗ ବ ଇ ପାଲାଇ ତିଆର ଡେଙ୍ଗା ମାଏଲେ ମାଇନା ଗାଗଡ଼ ବ ଜବର ବାନି ବାଇ ବାସନା ଜିନିଷ ବେବେ ପାଲାଇ ମନ ଡେଡେମ ଡେଙ୍ଗା ଗୀତିନ୍ ସେଲାନେ ଆର କେଟବାରନା ତୁର୍ଗୁ ରେସାଙ୍ଗ ବ ଛଟନା ମୁୟଂ ଭୂମିକମ୍ପ ଡେଙ୍ଗା ମୁଇଁ ସରଗନା ଦୁଧ ଆର ଅସିଗା ରେସାଙ୍ଗନା ଗାଗାଇନା ଆଟାନ ଅନ୍ଥୁକୁନ୍ ଆ ବିରେଲେ ପେଲାଇ ଅସେ ମାଇ ଆର ଲେଗା ମାଇ ବିଜୁଲି ସୁଗ ଉଜ୍ଜଲ ଥିନା ଡେଙ୍ଗା ଆର ନା ସୈନିକ ଲେ ରେସାଙ୍ଗ କଣ୍ଡେ ଜାଗବାର ଡେଙ୍ଗା ମାଏଲେ ବୁତୁଙ୍ଗିଗସେ ଗୈକୁନ୍ ରେମଲେ ସୁଗ ଧୁବୁକ ବ ଲଗା ଉଣ୍ଡଇ ଲ ସେଲା ନେଲେ ରେସାଙ୍ଗ ଡିଗୁନ୍ ଟାନ ବ ଖେଡ଼ଗା ଦୁତ ଆମାଏଲେ ସୁନ ଆବୁତୁଙ୍ଗା ଯିଶୁ ଆକା ଆଡ଼ିତା ମାଇ ମିରି ସୁନ ଡିଗା ଡିଟିନ୍ ସୁଗ ଗୈକୁନ୍ ରେମଲେନ୍ ନାନେ ତଗଡ଼ା ଗୀତା ସାବା ମାରି ଆ ରେସାଙ୍ଗ ଜୁ ଆର ନା ଟାନ ବ ଯିଶୁନା ଗାଗଡ଼ ଭୁଙ୍ଗ ଡିଗା ସେଲା ନେଲେ ରେସାଙ୍ଗ ଭିତରେ ଇଗସେ ଜୁଲୋ ମାଇନା ଗାଗଡ଼ାର ଆଡ଼ିତା ଗୀତିନ୍ ତୁର୍ଗୁ ସରଗନା ଦୁଧ ଆତିନ୍ ସେଲା ନେଲେ ସୁନ ଇଗସେ ଆଶିଷଲେ ସୁ ଯିଶୁ ଗୈକୁନ୍ ନାନେ ତଗଡ଼ା ଗୀତା ମାରି ପେଲେ ନାକ୍ତୁ ଗାଲି ଲିବ ଇତା ଗୀତିନ୍ ସେଲା ନେଲେ ଜବର ବୁଥୁଙ୍ଗିଗା ମାରି ଜବର ସାରଦା ଡେଙ୍ଗା ଆଶିଷଲେ ବାନି କବର ସୁଁସୁ ପାଲାଇ ମାଏଲେ ହୁର ଉଣ୍ଡେଇ ଲ ଗୀତିନ୍ ବାନି ବାଇ କବର ଆଶିଷଲେ ସୁଁସୁ ପାଲାଇ ସେଲା ନେଲେ ଗାରି କଣ୍ଡେ ଡେଙ୍ଗଡ଼ିଗା ଯିଶୁ ଆମାଏଲେ ହସିଗା ମାରି ମାଏଲେ ଆମାଇ ମୁଣ୍ଡିଆ ମାରଲ ଯିଶୁ ଆମାଏଲେ ସୁନ ଆବୁତୁଙ୍ଗା ୟା ମାରି ଗାଲିଲିବ ଇ ପାଲାଇ ନିଂ ନା ଆଶିଷଲେ ସୁଁ ଆର ମାଏଲେ ଆନିଂ ଜୁତ ବାଇବେଲ ନା ମୁଇଁ ଉ ସାରାମ ମାତ୍ୟୁ 27:62-28:15 ମାର୍କ 16:1-11 ଯାକ ଲୁକ 24:1-12 ଯାକ ଜହନ 20:1-18 ଯାକ